ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପ୍ରିଭିୟସ୍ ଭିଡ଼ିଓରେ ଆମର ବ୍ୟଞ୍ଜନ ବର୍ଣ୍ଣ ସରିଯାଇଥିଲା। ଏବେ ଆମେ ପଢ଼ିବା ସ୍ୱରଧ୍ୱନିର ବର୍ଗୀକରଣ। ସାଧାରଣତଃ କୌଣସି ସ୍ୱରଧ୍ୱନିର ଉଚ୍ଚାରଣ ଜିହ୍ବାର ବିଭିନ୍ନ ଅଂଶ, ଜିହ୍ବାର ଉତ୍ତୋଳନ ଓ ଦୁଇ ଓଠର ଅବସ୍ଥିତି ଅନୁଯାୟୀ ହୋଇଥାଏ। ସେହି ଦୃଷ୍ଟିରୁ ସ୍ୱରଧ୍ୱନିର ବର୍ଗୀକରଣ କରାଯାଇଛି। ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରଧ୍ୱନିର ବା ସ୍ୱରବର୍ଣ୍ଣର ସଂଖ୍ୟା 11। ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ଋ, ଏ, ଐ, ଓ, ଔ। କିନ୍ତୁ ଏମାନଙ୍କ ମଧ୍ୟରୁ ଉଚ୍ଚାରିତ ସ୍ୱରଧ୍ୱନି ବା ସ୍ୱରବର୍ଣ୍ଣର ସଂଖ୍ୟା ହେଉଛି 8। ଏହି 8ଟି ହେଲେ ଅ, ଆ, ହର୍ଷେଇ, ହର୍ଷଉ, ଏ, ଓ, ଐ ଓ ଔ। ଏହାକୁ ଖଣ୍ଡଧ୍ୱନି ଗ୍ରାମ ମଧ୍ୟ କୁହାଯାଏ। ଏହି 8ଟି ସ୍ୱରଧ୍ୱନି ବା ସ୍ୱରବର୍ଣ୍ଣ ମଧ୍ୟରୁ ଅ, ଆ, ହର୍ଷେଇ, ହର୍ଷଉ, ଏ, ଓ ଏହି 6ଟିକୁ ଶୁଦ୍ଧ ସ୍ୱର ଏବଂ ଐ, ଔକୁ ଦ୍ୱିସ୍ୱର ଧ୍ୱନି କୁହାଯାଇଥାଏ। ଦେନ୍ ସ୍ୱରଧ୍ୱନି ବା ବର୍ଣ୍ଣର ବର୍ଗୀକରଣ। ଏହାର ବିଭିନ୍ନ ବର୍ଗୀକରଣ କରାଯାଇଛି। ସ୍ୱର କେତୋଟି ମୁଖ୍ୟ ବର୍ଗୀକରଣ ହେଉଛି ଅଗ୍ରସ୍ୱର, ପଶ୍ଚାତ୍ ସ୍ୱର, କେନ୍ଦ୍ରୀୟ ସ୍ୱର, ସମ୍ବୃତ ସ୍ୱର, ଅର୍ଦ୍ଧସମ୍ବୃତ ସ୍ୱର, ବିବୃତ ସ୍ୱର ଓ ଅର୍ଦ୍ଧବିବୃତ ସ୍ୱର। ଫାର୍ଷ୍ଟ ପଢ଼ିବା ଅଗ୍ରସ୍ୱର କାହାକୁ କୁହାଯାଏ। ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣ ସମୟରେ ଆମର ଜିହ୍ବା ଅଗ୍ର ବା ସମ୍ମୁଖ ଭାଗକୁ ମାଡ଼ି ଆସିଥାଏ ବା ପ୍ରସାରିତ ହୋଇଥାଏ, ତାହାକୁ ଆମେ ଅଗ୍ରସ୍ୱର କୁହାଯାଏ। ଯଥା ହର୍ଷେଇ ଏ ଅଗ୍ରସ୍ୱରର ଉଦାହରଣ। ଦେନ୍ ପଶ୍ଚାତ୍ ସ୍ୱର। ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣ ସମୟରେ ଜିହ୍ବା ପଛକୁ ବା ପଶ୍ଚାତ୍ ଦିଗକୁ ଅଗ୍ରସର ହୋଇଥାଏ, ତାକୁ ପଶ୍ଚାତ୍ ସ୍ୱରଧ୍ୱନି କୁହାଯାଏ। ଯଥା ଅ, ହର୍ଷ ଓ। ଦେନ୍ କେନ୍ଦ୍ରୀୟ ସ୍ୱର। ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣ ସମୟରେ ଜିହ୍ବା କେନ୍ଦ୍ର ଦିଗକୁ, ଅର୍ଥାତ୍ ଆଗ ଜିହ୍ବାର ପଛ ଅର୍ଦ୍ଧ ଓ ପଛ ଜିହ୍ବାର ଆଗ ଅର୍ଦ୍ଧ ଉପରକୁ ଉତ୍ତୋଳିତ ହୋଇଥାଏ, ତାକୁ କେନ୍ଦ୍ରୀୟ ସ୍ୱର କୁହାଯାଏ। ଜିହ୍ବାର ଉତ୍ତୋଳନ ବା ଉଚ୍ଚତା ଦୃଷ୍ଟିରୁ ସ୍ୱରଧ୍ୱନିକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ସମ୍ବୃତ ସ୍ୱର, ଅର୍ଦ୍ଧସମ୍ବୃତ ସ୍ୱର, ବିବୃତ ସ୍ୱର ଓ ଅର୍ଦ୍ଧବିବୃତ ସ୍ୱର। ଫାର୍ଷ୍ଟ ସମ୍ବୃତ ସ୍ୱର। ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣ ସମୟରେ ଜିହ୍ବାର କିଛି ଅଂଶ ଅଧିକ ଉପରକୁ ଉତ୍ତୋଳିତ ହେବା ଦ୍ୱାରା ମୁଖ ବିବର ସଂକୁଚିତ ହୋଇଯାଏ, ତାହାକୁ ସମ୍ବୃତ ସ୍ୱର କୁହାଯାଏ। ଯଥା ହର୍ଷେଇ, ହର୍ଷ। ଦେନ୍ ଅର୍ଦ୍ଧସମ୍ବୃତ ସ୍ୱର। ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣ ସମୟରେ ଜିହ୍ବା ଅଳ୍ପ ଉପରକୁ ଉଠିଥାଏ ଏବଂ ମୁଖ ଗହ୍ୱର ଅର୍ଦ୍ଧସମ୍ବୃତ ଥାଏ, ତାକୁ ଅର୍ଦ୍ଧସମ୍ବୃତ ସ୍ୱର କୁହାଯାଏ। ଯଥା ଏ, ଓ। ବିବୃତ ସ୍ୱରଧ୍ୱନିର ଉଚ୍ଚାରଣ ସମୟରେ ଜିହ୍ବା ସ୍ୱଳ୍ପ ଉତ୍ତୋଳିତ ହୋଇଥାଏ।